ଆଜିର ପାଗଟା ବହୁତ ଭଲ ଅଛି। ଆଜି ଆମେ ବାହାରିଲୁ ପାଞ୍ଚ ଭାଇଙ୍କ ନିକଟକୁ ଯିବା। ପ୍ରକୃତିରେ ଭରପୁର ଆମର ଏ ପ୍ରାକୃତିକ ଜଙ୍ଗଲ। ଦେଖନ୍ତୁ ଏକ ବରଗଛ କେମିତି କ୍ରିଏଟ କରି ଦେଖାଯାଉଛି, କେତେ ସୁନ୍ଦର। ସେଇଠୁ ପାଞ୍ଚ ଭାଇଙ୍କ ନିକଟକୁ ମାତ୍ର ରାସ୍ତା। ଏଥର ଆମେ ପାହାଡ଼ ଉପରକୁ ଚଢ଼ିବା। ଦେଖନ୍ତୁ ପାହାଡ଼ ଉପରକୁ ଏଥର ଧୀରେ ଧୀରେ ଆମେ ଚଢ଼ିବୁ। ଆଉ ପାହାଡ଼ ଉପର ଭାଗରେ ଅଛନ୍ତି ଆମର ପ୍ରଭୁ ପାଞ୍ଚ ଭାଇ ବିରାଜମାନ କରିଛନ୍ତି। फाइनाली आम पहुँचीगलु ପାଞ୍ଚ ଭାଇଙ୍କ ନିକଟରେ।